ମୋତେ କୌଣସି ପ୍ରକାରର ଚିଠି ମୋ ପାଖକୁ ଆସିନାହିଁ। ମୋତେ ଜଣେ ବ୍ୟକ୍ତି ବିଶେଷ ଟୁଟୁ ନାୟକ ତାଙ୍କ ନାଁ, ସିଏ ମିଡ଼ିଆରେ ବାଇଟ୍ ଦେଲେ ଯେ ମନୋଜ ମିଶ୍ରକୁ ଆମେ ବ୍ୟାନ୍ କଲୁ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି, ଜୀବନଯାକ ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ। ଏବଂ ସେଇ ଲୋକଟାକୁ ସିଏ ମୋତେ ବ୍ୟାନ୍ କରିବା ପାଇଁ କିଏ, ତାର ବ୍ୟାନ୍ କରିବା ଚକ୍କରରେ ମାଇଣ୍ଡ ଗେମ୍ ଫିଲ୍ମ ବର୍ତ୍ତମାନ ହଲ୍ରୁ ଓହ୍ଲେଇ ଗଲାଣି। ମୁଁ ଶୁଣିବାକୁ ପାଉଛି ଯେ ସେମାନେ ମୋ ଏଗେନଷ୍ଟରେ ବହୁତ କିଛି କରିବାକୁ ଯାଉଛନ୍ତି ବର୍ତ୍ତମାନ। ମୋତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି। ତ ବର୍ତ୍ତମାନ ଟୁଟୁ ନାୟକକୁ ପଚରାଯାଉ, ଆପଣମାନେ ପଚାରନ୍ତୁ ଯେ ସେ ମୋତେ କାହିଁକି ବ୍ୟାନ୍ କଲା, ଆଉ ମୋତେ ପର୍ସନାଲ୍ ଆଟାକ୍ କରିବା ପାଇଁ କାହିଁକି ସେ ପ୍ଲାନ୍ କରିଛି, ଦୟାକରି ତାକୁ ପଚାରନ୍ତୁ। ଆଉ ଅନୁଭବ, ଅରିନ୍ଦମ, ରାମ ସିନେମା ଏମାନେ ସମସ୍ତେ ତା ଚକ୍କରରେ ଫସି ଯାଇଛନ୍ତି। ରାମ ସିନେମା ବର୍ତ୍ତମାନ ବି ପୁରା ପଶ୍ଚିମ ଓଡ଼ିଶାରେ ଚାଲିଛି। ତ ସିନେମା ହେଉଛି ଆମର ମୁଖ୍ୟ, ସିନେମାକୁ ଆମେ ଆଗକୁ ନେବା ଦରକାର, ବାକି ସବୁ କଥା ପଛରେ ଅଛି। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।